ଥାନାରେ ଆଉ ଦୁଇ ଗିରଫ ଦୁଇଜଣ ସୁନା ଦୋକାନୀକୁ ଗିରଫ କଲା କମିଶନରେଟ୍ ପୁଲିସ। ଅଭୟ ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ଲାଲା ଅମରତ୍ର ସହଯୋଗୀ ମୋଟ ଗିରଫଦାରୀ ସଂଖ୍ୟା 10 ହୋଇଛି। ଭଦ୍ରକରେ ରାସ୍ତା ମଝିରେ ଜଳିଗଲା କଣ୍ଟେନର ପାର୍ସଲ ସାମଗ୍ରୀ ନେଇ ବମ୍ବେରୁ କଲିକତା ଯାଉଥିଲା ଗାଡ଼ି ବୋଲେରୋକୁ ପଛପଟୁ ଧକ୍କା ପାଞ୍ଚ ହାତ ଅଳ୍ପକେ ବଢ଼ିଥିଲେ ଡ୍ରାଇଭର। ରାଜ୍ୟରେ ପ୍ରଶାସନ ପାଲଟିଛି ଅନ୍ଲାଇନ୍ ଶିକ୍ଷା ପାଠପଢ଼ାରୁ 68% ଛାତ୍ରଛାତ୍ରୀ ବଞ୍ଚିତ ସରକାରୀ ଉଦାସୀନତା ଯୋଗୁଁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ମୋବାଇଲ ନେଟୱାର୍କ ସାଧିଛି ବାଧକ ଦୁର୍ଗମ ଅଞ୍ଚଳରେ ଜଙ୍ଗଲ ଭିତରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀଙ୍କ କରୋନା ଟିକା ସମୀକ୍ଷା ଟିକା ନେଇ ଆଜି ବୈଜ୍ଞାନିକଙ୍କ ସହ ଆଲୋଚନା କରିବେ ମୋଦି। ଗୋଟିଏ ଦିନରେ ପ୍ରଧାନମନ୍ତ୍ରୀଙ୍କ 3ଟି ରାଜ୍ୟ ଗସ୍ତ ଟିକା ପ୍ରସ୍ତୁତି ଓ ବିତରଣ ନେଇ ଆଲୋଚନା। ଦିଲ୍ଲୀରେ କରୋନା କହର ଦିନ ପରେ 5000 ପଜିଟିଭ ଚିହ୍ନଟ ପୁଣି 98 ଜଣଙ୍କ ଜୀବନ ନେଇଛି ମହାମାରୀ। ରାପିଡ୍ ଟେଷ୍ଟିଂ ଓ ଆଇସିୟୁ ବେଡ୍ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ। ବିଗ୍ ଏକ୍ସପୋଜ୍ ପାର୍ଟ 2 ପରୀ ମାମଲାରେ ବାବୁରି ନାୟକଙ୍କୁ ସୁରକ୍ଷା ଦେଉଥିଲେ ମନ୍ତ୍ରୀ ଅରୁଣ ସାହୁ। ଭାଇରାଲ ହେଲା ଅରୁଣଙ୍କ ଆଉ ଏକ ଅଡିଓ। ଭୁବନେଶ୍ୱର ଆସି ମନ୍ତ୍ରୀଙ୍କୁ ଭେଟିଥିଲେ ଅଭିଯୁକ୍ତ। ସେପଟେ କ୍ରାଇମବ୍ରାଞ୍ଚ ଆରମ୍ଭ କଲା ତଦନ୍ତ। ପ୍ରତି ମାସରେ 10 ଦିନ ବିନା ବ୍ୟାଗରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ପିଲାଙ୍କୁ ପ୍ରଦାନ କରାଯିବ ବିଭିନ୍ନ ପ୍ରକାର ଧନ୍ଦାମୂଳକ ତାଲିମ। କୁଇଜ୍ ଏବଂ ଖେଳକୁଦରେ ମଧ୍ୟ ସାମିଲ ହେବେ ସ୍କୁଲ ପିଲା। କେନ୍ଦ୍ର ପକ୍ଷରୁ ରାଜ୍ୟମାନଙ୍କୁ ଚୂଡ଼ାନ୍ତ ସ୍କୁଲ ବ୍ୟାଗ ପଲିସି ଜାରି। ଏବଂ ଆଜି ପବିତ୍ର ଧବଳେଶ୍ୱର ବଡ଼ଓଷା 25 ବର୍ଷ ପରେ ବାବାଙ୍କ ଦୁର୍ଲଭ କିରାତୁର୍ଜୁନ ବେଶ। ଧବଳେଶ୍ୱର ପୀଠ ଓ ଆଖପାଖ ଅଞ୍ଚଳରେ ସେ 44 ଧାରା। ଏପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ତୀବ୍ରିକ୍ରମ।